ପତନ ଖୋଲିଦେଲେ କଂଗ୍ରେସ ସହ ଭିତରି ପ୍ରେମର ପୋଲ କହିଲେ କଂଗ୍ରେସ ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେଡି କରିବ ସରକାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଦୁଇ ହଜାର 2009ରେ ନବୀନଙ୍କ ପାଇଁ ସଞ୍ଜୀବନୀ ସାଜିଥିଲା କଂଗ୍ରେସ ଏବେ କଂଗ୍ରେସ ସହାୟତାରେ ସରକାର କରିବାର ସ୍ୱପ୍ନରେ ବିଜେଡି ବିଫୋର ପୂର୍ବରୁ ଦେବାଶିଷ ବି କହିଥିଲେ ସମାନ କଥା ବିଜେପିର କଟାକ୍ଷ ଦିବା ସ୍ୱପ୍ନ ଦେଖୁଛି ବିଜେଡି ଗାଦି ଚାଲିଗଲା ଲୋକେ ଶାସନରୁ ବିଦା କରିଦେଲେ ଏହା ଭିତରେ 5 ମାସ ବିତିଗଲାଣି କିନ୍ତୁ ଏବେ ବି ପୁଣି ସରକାରକୁ ଫେରିବାର ଦିବା ସ୍ୱପ୍ନ ଦେଖୁଛି କି ବିଜେଡି ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଭାଷଣରେ କରିଥିବା ଦମ୍ଭୋକ୍ତି ଥରେ ଶୁଣନ୍ତୁ ହେଲେ ଅତନୁଙ୍କ ଏ ବୟାନ ପରେ ପଦାରେ ପଡ଼ିଯାଇଛି କଂଗ୍ରେସ ସହ ବିଜେଡିର ପୁରୁଣା ପ୍ରେମର ଗୁମର ଆଗରୁ କଂଗ୍ରେସ ବିରୋଧୀ ଦଳ ମୁଖାପିନ୍ଧି ବିଜେଡିକୁ ଭିତିରିଆ ସମର୍ଥନ କରୁଥିବା ଚର୍ଚ୍ଚା ହେଉଥିଲା ହେଲେ ଏବେ ବିଜେଡି ସରକାରରୁ ବିଦା ହେଲା ପରେ ଖୋଦ୍ ବିଜେଡି ନେତା ଅତନୁ ସବ୍ୟସାଚୀ କଂଗ୍ରେସ ସହ ତାଙ୍କ ଦଳର ଭିତରେ ବୁଝାମଣାକୁ ହାଟ ମଝିରେ ପ୍ରକଟ କରିଦେଇଛନ୍ତି ତାଙ୍କ ଦଳର ବିଧାୟକ ବି ଅତନୁଙ୍କୁ ସମର୍ଥନ କରୁଛନ୍ତି କଂଗ୍ରେସ ସମର୍ଥନରେ ସରକାର କରିବା ନେଇ ପୂର୍ବରୁ କହିଥିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ତାଙ୍କ ଯେଉଁ ତଥ୍ୟ ଦେଇଛନ୍ତି ନିଶ୍ଚିତ ଭିତ୍ତି ମାନେ ତଥ୍ୟର କିଛି ସତ୍ୟତା ଅଛି ଇନଫର୍ମେସନ୍ କଲେକ୍ସନ୍ କରିଥିବେ ଏବଂ କଲେକ୍ସନ୍ କଲା ପରେ ଯାହା ତାଙ୍କୁ ଲାଗିଥିବ ଯେ ସେହି ଅନୁସାରେ ସେ ତଥ୍ୟ ଦେଇଛନ୍ତି ତେଣୁ ଇଏ ବି କିଛି ଇମ୍ପସିବୁଲ୍ ନୁହଁ ସେପଟେ କଂଗ୍ରେସ ମଧ୍ୟ ବିଜେଡି ସହ ଥିବା ଅଘୋଷିତ ସମର୍ଥନ ଉପରୁ ପରଦା ହଟାଇ ଦେଇଛି କଂଗ୍ରେସ ବିଧାୟକ ମଙ୍ଗୁଖିଲ କହିଛନ୍ତି ରାଜ୍ୟରେ ଅସ୍ଥିର ସରକାର ଚାଲିଛି ରାଜନୀତିରେ କିଛି ବି ହୋଇପାରେ ସେପଟେ ମୁକିମ୍ କହିଛନ୍ତି ବିଜୁ ଜନତା ଦଳ ବିଶ୍ୱାସଯୋଗ୍ୟ ଦଳ ନୁହେଁ କଂଗ୍ରେସ ଛାଡ଼ି ବିଜେଡିରୁ ଜିତିଥିବା ନେତା କଂଗ୍ରେସକୁ ବାହୁଡ଼ିବାକୁ ଗୋଡ଼ ଟେକି ବସିଛନ୍ତି ବିଜେଡି ଯେଉଁ ନେତାମାନେ ଯେଉଁ ଷ୍ଟ୍ରାଟେଜି ଚଲାଇଛନ୍ତି କେତେବେଳେ ଭାଙ୍ଗି ଯାଇପାରେ କହିହେବନି ଅସ୍ଥିର ସରକାର ଏଇଟା ଆମେ ତ ଦେଖିବାକୁ ମାତ୍ର 14ଟି ଅଛୁ ଆମେ ତ କହିପାରୁନି ଆମେ ସରକାରକୁ ଆସିବୁ ବୋଲି କିନ୍ତୁ ଆମର ଯାହା ନିଷ୍ପତ୍ତି ନେବେ ଆମର ହାଇକମାଣ୍ଡ ମାନେ ଯେଉଁ ଅଛନ୍ତି ସେମାନେ ସେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି ଏବଂ ତାଙ୍କ ଦଳର ଅନ୍ୟମାନେ ମଧ୍ୟ ପୂର୍ବରୁ ଏପରି ଷ୍ଟେଟମେଣ୍ଟ ଦେଇଛନ୍ତି ବିଜୁ ଜନତା ଦଳକୁ ବିଶ୍ୱାସଯୋଗ୍ୟ ଦଳ ନୁହଁ ତାଙ୍କ ଦଳର ଲୋକ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି ତେଣୁ ସେ ଦଳ ମୁଁ ଭଙ୍ଗା ଦଳ ଏଥିପାଇଁ କହିଲି ସେ ଦଳ ବର୍ତ୍ତମାନ ଭାଙ୍ଗିବା ସ୍ଥିତିରେ ଅଛି ସେପଟେ ବିଜେଡି ଓ କଂଗ୍ରେସ ଦିନ ଦୁଇ ଉପରେ ସ୍ୱପ୍ନ ଦେଖୁଛନ୍ତି ବୋଲି କହି କଟାକ୍ଷ କରିଛି ବିଜେପି ପାଲଲଡ଼ା ବିଧାୟକ ଅଶୋକ ମହାନ୍ତି କହିଛନ୍ତି ସ୍ୱପ୍ନର ଲଡ଼ୁ ଖୁଆଇ 2029 ପର୍ଯ୍ୟନ୍ତ ନିଜ କର୍ମୀକୁ ରଖିବାକୁ ଚାହୁଁଛନ୍ତି ଅତନୁ ବିଜେଡି ଏବଂ କଂଗ୍ରେସ ବିଧାନସଭାରେ ଯେଉଁଭଳି ଭାବରେ ଭୂମିକା ନିଭେଇଛନ୍ତି ସାରା ଓଡ଼ିଶା ଦେଖିଛନ୍ତି ଏବଂ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି ବିଜେପିର କୌଣସି ଅସୁବିଧା ହେବ ନାହିଁ ବିଜେପି କ୍ଲିୟର ମେଜରିଟି ଅଛି ଏବଂ ବିଜେପିରେ ଅନ୍ୟ ଦଳର ନେତାମାନେ ମିଶୁଛନ୍ତି ବିଶେଷ କରି ବିଜେଡିର ନେତାମାନେ ମିଶୁଛନ୍ତି 2009ରେ କଂଗ୍ରେସ ସାଜିଥିଲା ନବୀନଙ୍କ ସଞ୍ଜୀବନୀ 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବାହାରୁ ସମର୍ଥନ କରି ବିଜେଡି ସରକାରକୁ ବଞ୍ଚାଇଥିଲା କଂଗ୍ରେସ ତେବେ ବର୍ତ୍ତମାନ ସ୍ଥିତିରେ ବହୁମତର ସରକାର କରିଥିବା ବିଜେପିରୁ 10 ବିଧାୟକ ନେଇ କଂଗ୍ରେସ ସମର୍ଥନରେ ସରକାର କରିବାର ସ୍ୱପ୍ନରେ କେତେ ବାସ୍ତବତା ଅଛି ଶୁଣନ୍ତୁ କ'ଣ କହୁଛନ୍ତି ସମ୍ବିଧାନ ବିଶାରଦ ବିଜେପିରୁ ଯଦି 45 କି 47 ବିଧାୟକ ବାହାରିକିରି ବିଜେଡି ସହିତ ଯଦି ମିଶିବେ ତାହେଲେ ଏଇଟା ସମ୍ଭବ ହେବ ନହେଲେ ହେଇପାରିବ ନାହିଁ ଯଦି 2/3 କମ୍ ବିଧାୟକ ବାହାରିକିରି ଅନ୍ୟ ଦଳରେ ନ ମିଶୁଛନ୍ତି ତାହେଲେ ଯେଉଁମାନେ ବାହାରିବେ ସେମାନେ ତାଙ୍କର ସଦସ୍ୟତା ହରେଇ ବସିବେ ନିକଟ ଅତୀତରେ 2 ଜଣ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଆଗକୁ ଆହୁରି ରାଜ୍ୟସଭା ସାଂସଦ ଗୋଡ଼ କାଢ଼ି ବସିଥିବା ଚର୍ଚ୍ଚା ହେଉଛି ଆଉ ଏସବୁ ଭିତରେ ବିଜେଡିର ଭିତିରି ଅସନ୍ତୋଷ ଯେତେ ଲୁଚାଇଲେ ବି ଆଉ ଲୁଚି ପାରୁନି କର୍ମୀଙ୍କୁ ସାନ୍ତ୍ୱନା ଦେବାକୁ ଅତନୁ ଏହା କହିଛନ୍ତି ନା କେବଳ ଗଣମାଧ୍ୟମରେ ଖବରରେ ରହିବାକୁ ଭାଷଣବାଜି କରିଛନ୍ତି ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ନିରଜଙ୍କ ସହ ରୋଶନ ରଥ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।